ହେଉଛି ମାର୍ଚ୍ଚ ମାସ 16 ତାରିଖ ସୋମବାର। ଆଜି ଦିନ ଯାକର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ପରବର୍ତ୍ତୀ ଖବର, ରାସ୍ତାଘାଟରୁ ହଟିବେ ଶିଶୁ ଭିକ୍ଷୁକ। ରାଜ୍ୟରେ ବିଭିନ୍ନ ସହରର ଟ୍ରାଫିକ୍ ଛକ, ବସଷ୍ଟାଣ୍ଡ ଏବଂ ସର୍ବସାଧାରଣ ସ୍ଥାନରେ ଶିଶୁ ଭିକ୍ଷାବୃତ୍ତିକୁ ରୋକିବା ପାଇଁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଏନେଇ ଆୟୋଗର ଅଧ୍ୟକ୍ଷ ବବିତା ପାତ୍ର ସମସ୍ତ ଜିଲ୍ଲାପାଳ, ପୋଲିସ ଅଧୀକ୍ଷକ ଏବଂ ପୌରପାଳିକା କମିଶନଙ୍କୁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଶିଶୁ ଭିକ୍ଷାବୃତ୍ତିର ସମ୍ପୂର୍ଣ୍ଣ ଉନ୍ମୂଳନ ପାଇଁ ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଜିଲ୍ଲା ଟାସ୍କ ଫୋର୍ସ ଗଠନ କରାଯିବ। ଏହି ଟିମ୍ରେ ପୋଲିସ ଅଧୀକ୍ଷକ, ପୌର କମିଶନର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ଶ୍ରମ ଅଧିକାରୀ ପ୍ରମୁଖ ସଦସ୍ୟ ରହିବେ। ଏହି ଟାସ୍କ ଫୋର୍ସ ନିୟମିତ ଭାବେ ଚଢ଼ାଉ କରି ଭିକ୍ଷାବୃତ୍ତିରେ ନିୟୋଜିତ ଶିଶୁମାନଙ୍କୁ ଉଦ୍ଧାର କରିବା ସହ ସେମାନଙ୍କର ଥଇଥାନ ପାଇଁ ବ୍ୟବସ୍ଥା କରିବେ। ଉଦ୍ଧାର ହୋଇଥିବା ଶିଶୁମାନଙ୍କୁ ତୁରନ୍ତ ଶିଶୁ ମଙ୍ଗଳ କମିଟି ନିକଟରେ ହାଜର କରାଯାଇ ସେମାନଙ୍କୁ ଶିଶୁ ଯତ୍ନ କେନ୍ଦ୍ରରେ ରଖାଯିବ। ସେଠାରେ ସେମାନଙ୍କୁ ମାଗଣା ଶିକ୍ଷା, ସ୍ୱାସ୍ଥ୍ୟ ସେବା ଏବଂ କାଉନସେଲିଂ ପ୍ରଦାନ କରାଯିବ। ଯେଉଁ ବ୍ୟକ୍ତି ବା ଗୋଷ୍ଠୀ ଶିଶୁମାନଙ୍କୁ ଜବରଦସ୍ତି ଭିକ୍ଷାବୃତ୍ତିରେ ନିୟୋଜିତ କରୁଛନ୍ତି, ସେଭଳି ଦଲାଲଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ଇସିଆଇ। ଚାରି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା। ରବିବାର ନିର୍ବାଚନ ଆୟୋଗ ପଶ୍ଚିମବଙ୍ଗ, କେରଳ, ତାମିଲନାଡୁ, ଆସାମ ଏବଂ ପୁଡୁଚେରୀରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ଏହି ଚାରି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟର ଲିଷ୍ଟରେ ବିଶେଷ କରି ବଡ଼ ଆକାରରେ ପରିବର୍ତ୍ତନ କାମ ପୂର୍ବରୁ ହିଁ ପୂରା ହୋଇସାରିଛି ଏବଂ ଫାଇନାଲ ଭୋଟର ତାଲିକା ପ୍ରକାଶିତ ହୋଇସାରିଛି। ନିର୍ବାଚନ ତାରିଖ ଘୋଷଣା କରି ମୁଖ୍ୟ ନିର୍ବାଚନ ଆୟୋଗ ଜ୍ଞାନେଶ କୁମାର କହିଛନ୍ତି ଯେ 17.4 କୋଟି ଏହି ରାଜ୍ୟରେ ମତଦାତା ଅଛନ୍ତି। ଏହି ରାଜ୍ୟରେ ଏସ୍ଆଇଆର କାମ ଖୁବ୍ ଭଲ ହୋଇଛି। 824 ବିଧାନସଭା ସିଟ୍ ଏହି ରାଜ୍ୟରେ ରହିଛି। ଏପ୍ରିଲ 9ରେ ପୁଡୁଚେରୀ ଭୋଟ, ଆସାମ ଓ କେରଳରେ ଏପ୍ରିଲ 9 ତାରିଖରେ ଭୋଟ, ଏପ୍ରିଲ 23ରେ ତାମିଲନାଡୁରେ ଭୋଟ, ଏପ୍ରିଲ 23ରୁ 29ରେ ପଶ୍ଚିମବଙ୍ଗରେ ଭୋଟ। ଦୁଇଟି ପର୍ଯ୍ୟାୟରେ ହେବ ପଶ୍ଚିମବଙ୍ଗ ନିର୍ବାଚନ। ମେ 4ରେ ଭୋଟ ଗଣତି। ପରବର୍ତ୍ତୀ ଖବର, ଏଲପିଜି ଗ୍ୟାସ୍ ସଙ୍କଟର ପ୍ରଭାବ, ହୋଟେଲ ଓ ଚା ଦୋକାନ ପର୍ଯ୍ୟନ୍ତ ମୂଲ୍ୟ ବୃଦ୍ଧି। ରାଜ୍ୟର ବିଭିନ୍ନ ସ୍ଥାନରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଅଭାବ ଓ ଦର ବୃଦ୍ଧିର ପ୍ରଭାବ ସାଧାରଣ ଲୋକଙ୍କ ଦୈନିକ ଜୀବନ ଉପରେ ପ୍ରଭାବ ପକାଉଛି। ହୋଟେଲ, ରେଷ୍ଟୁରାଣ୍ଟ, ରାସ୍ତାକଡ଼ର ଜଳଖିଆ ଓ ଚା ଦୋକାନ ସବୁଠି ଖାଦ୍ୟ ପଦାର୍ଥର ଦର ବଢ଼ିବାରୁ ଗ୍ରାହକମାନେ ଅସୁବିଧା ଭୋଗୁଛନ୍ତି। ଗ୍ୟାସ୍ ଅଭାବ ହେତୁ ଚା ଦୋକାନୀମାନେ ଦୋକାନ ଆଗରେ ନୋଟିସ୍ ଲଗାଇ ମୂଲ୍ୟ ବୃଦ୍ଧି ବିଷୟରେ ସୂଚନା ଦେଇଛନ୍ତି। ଗୋଟିଏ କପ୍ ଚା ପିଛା 3ରୁ 5 ଟଙ୍କା ପର୍ଯ୍ୟନ୍ତ ଦର ବଢ଼ାଯାଇଛି। ପୂର୍ବରୁ 12 ଟଙ୍କା ଥିବା ଚା ବର୍ତ୍ତମାନ 15 ଟଙ୍କାକୁ ପହଞ୍ଚିଛି। ସେପରି କଫିର ମୂଲ୍ୟ ମଧ୍ୟ 15ରୁ 17 ଟଙ୍କାରୁ ବଢ଼ି 20 ଟଙ୍କା ହୋଇଛି। ଦୋକାନୀମାନଙ୍କ କହିବା ଅନୁସାରେ ସମୟରେ ଗ୍ୟାସ୍ ମିଳୁନଥିବାରୁ ବାଧ୍ୟ ହୋଇ ଏହି ନିଷ୍ପତ୍ତି ନେଇଛନ୍ତି। ହୋଟେଲମାନେ ମଧ୍ୟ ଗ୍ୟାସ୍ ଦର ବୃଦ୍ଧିର ଚାପକୁ ଭୋଗୁଛନ୍ତି। ତେଣୁ ଖାଇବା ମିଲ୍ର ମୂଲ୍ୟ 5ରୁ 10 ଟଙ୍କା ପର୍ଯ୍ୟନ୍ତ ବଢ଼ାଯାଇଛି। କେତେକ ହୋଟେଲ ମେନ୍ୟୁକୁ ସୀମିତ କରିଦେଇଛନ୍ତି, ଯାହାଫଳରେ ଗ୍ରାହକମାନଙ୍କ ପସନ୍ଦର ଖାଦ୍ୟ ସବୁବେଳେ ମିଳୁନାହିଁ। ପରବର୍ତ୍ତୀ ଖବର, ଆଜିଠୁ 4 ଦିନ ଝଡ଼ ବର୍ଷା। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିବା ବେଳେ ଶନିବାର ତିନୋଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 40.2 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଏହା ତଳକୁ ସମ୍ବଲପୁର 40 ଡିଗ୍ରୀ ଏବଂ ଟିଟିଲାଗଡ଼ରେ 40 ଡିଗ୍ରୀ ରହିଥିଲା। ତେବେ ରବିବାର ଠାରୁ ଗରମରୁ ସାମୟିକ ଆଶ୍ୱସ୍ତି ମିଳିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତର ପୂର୍ବ ଉତ୍ତରପ୍ରଦେଶର ମଧ୍ୟଭାଗରୁ ଛତିଶଗଡ଼ର ଉତ୍ତରପ୍ରଦେଶର ମଧ୍ୟଭାଗରୁ ଛତିଶଗଡ଼ ଦେଇ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ସମୁଦ୍ର ପତ୍ତନଠାରୁ 0.9 କିମି ଉଚ୍ଚରେ ଥିବା ଟ୍ରପ୍ ଜାରି ରହିଛି। ଏହା ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ମେଘୁଆ ରହିବା ସହିତ ବିଭିନ୍ନ ସ୍ଥାନରେ ପବନ ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ରବିବାର ମୟୂରଭଞ୍ଜ ଓ କେଉଁଝର ଜିଲ୍ଲାକୁ ଝଡ଼ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ସେପରି ଅନ୍ୟ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଗ୍ୟାସ୍ ସଙ୍କଟ ମଧ୍ୟରେ ବଡ଼ ପରିବର୍ତ୍ତନ। ପିଏନଜି ଗ୍ୟାସ୍ ଦେଲେ ମିଳିବନି ଏଲପିଜି ସିଲିଣ୍ଡର। ଆମେରିକା ଇରାନ ଯୁଦ୍ଧ ଯୋଗୁଁ ଭାରତ ମଧ୍ୟ ଏଲପିଜି ସଙ୍କଟର ସାମ୍ନା କରୁଛି। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଉତ୍ତେଜନା ମଧ୍ୟରେ ସରକାର ଏବେ ନିୟମର ବଡ଼ ପରିବର୍ତ୍ତନ ଆଣିଛନ୍ତି। ଏପରି ପରିସ୍ଥିତିରେ ପିଏନଜି ଗ୍ୟାସ୍ ଥିବା ଗ୍ରାହକମାନେ ଘରେ ଏଲପିଜି ସିଲିଣ୍ଡର ରଖିପାରିବେ ନାହିଁ ବୋଲି ପେଟ୍ରୋଲିୟମ ମନ୍ତ୍ରାଳୟ ତୈଳ ଏବଂ ଗ୍ୟାସ୍ ବଣ୍ଟନ କମ୍ପାନୀଗୁଡ଼ିକୁ ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଏଲପିଜି ସିଲିଣ୍ଡର ବ୍ୟବହାରକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରକାଶ ପାଇଛି। ଘରେ ପାଇପ୍ ଗ୍ୟାସ୍ ଥିଲେ ସିଲିଣ୍ଡର ଫେରସ୍ତ କରନ୍ତୁ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ନୂଆ ନିର୍ଦ୍ଦେଶାବଳୀ ଜାରି ହୋଇଛି। ଯେଉଁମାନଙ୍କ ଘରେ ରୋଷେଇ ପାଇଁ ପାଇପ୍ ପ୍ରାକୃତିକ ଗ୍ୟାସ୍ ସଂଯୋଗ ଅଛି, ସେମାନେ ଆଉ ଘରୋଇ ଏଲପିଜି ସିଲିଣ୍ଡର ରଖିପାରିବେ ନାହିଁ। ଯଦି ଉଭୟ ପିଏନଜି ଏବଂ ଏଲପିଜି ସଂଯୋଗ ଅଛି, ତେବେ ତୁରନ୍ତ ନିଜର ଏଲପିଜି କନେକ୍ସନକୁ ସରକାରୀ ତୈଳ କମ୍ପାନୀ ବା ଗ୍ୟାସ୍ ଏଜେନ୍ସି ପାଖରେ ଫେରସ୍ତ କରିବାକୁ ପଡ଼ିବ। ପିଏନଜି ସଂଯୋଗ ଥିବା ବ୍ୟକ୍ତି କୌଣସି ବି ସରକାରୀ ତୈଳ କମ୍ପାନୀ ବା ଡିଷ୍ଟ୍ରିବ୍ୟୁଟରମାନଙ୍କ ଠାରୁ ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି କରିପାରିବେ ନାହିଁ। ଜଣେ ବ୍ୟକ୍ତି ଏକା ସାଙ୍ଗରେ ଦୁଇ ପ୍ରକାର ଘରୋଇ ଗ୍ୟାସ୍ ସୁବିଧା ନେବା ବେଆଇନ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ମହଙ୍ଗା ହେବ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍। ଏତିକି ଟଙ୍କା ବୃଦ୍ଧି କଲା ଏନ୍ଏଚଏଆଇ। ଯଦି ଆପଣ ନିୟମିତ ଭାବରେ ଜାତୀୟ ରାଜପଥରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଜରୁରୀ ଖବର। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ର ଦର ବୃଦ୍ଧି କରାଯାଇଛି। ଆସନ୍ତା ଏପ୍ରିଲ 1, 2026ରୁ ଏହି ନୂଆ ଦର ଲାଗୁ ହେବ। ଫଳରେ ଏଣିକି ରାଜପଥରେ ଯାତ୍ରା କରିବା ଆଗ ଅପେକ୍ଷା ସାମାନ୍ୟ ମହଙ୍ଗା ହେବ। ଆର୍ଥିକ ବର୍ଷ 2026-27 ପାଇଁ ଏନ୍ଏଚ୍ଏଆଇ ଏହି ବାର୍ଷିକ ପାସ୍ର ମୂଲ୍ୟରେ 2.5%, ଅର୍ଥାତ୍ 75 ଟଙ୍କା ବୃଦ୍ଧି କରିଛି। ପୂର୍ବରୁ ଗାଡ଼ି ଚାଳକମାନଙ୍କୁ ଏହି ବାର୍ଷିକ ପାସ୍ ପାଇଁ 3000 ଟଙ୍କା ଦେବାକୁ ପଡୁଥିଲା। କିନ୍ତୁ ଏପ୍ରିଲ 1 ତାରିଖରୁ ନୂଆ ପାସ୍ କିଣିଲେ ବା ରିନ୍ୟୁ କଲେ ଗ୍ରାହକଙ୍କୁ 3075 ଟଙ୍କା ଦେବାକୁ ପଡ଼ିବ। ମୁଦ୍ରାସ୍ଫୀତି ଏବଂ ରକ୍ଷଣାବେକ୍ଷଣ ଖର୍ଚ୍ଚକୁ ଦୃଷ୍ଟିରେ ରଖି ନିୟମ ଅନୁଯାୟୀ ପ୍ରତିବର୍ଷ ଏହି ଟୋଲ୍ ଦର ସଂଶୋଧନ କରାଯାଇଥାଏ। ଏହି ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ କେବଳ ବ୍ୟକ୍ତିଗତ ବା ପ୍ରାଇଭେଟ୍ ଗାଡ଼ି, ଯେପରିକି କାର୍, ଜିପ୍ ଏବଂ ଭ୍ୟାନ୍ ପାଇଁ ଉପଲବ୍ଧ। କୌଣସି ବ୍ୟବସାୟିକ ବା କମର୍ସିଆଲ ଗାଡ଼ି ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ପରବର୍ତ୍ତୀ ଖବର, ରଥଯାତ୍ରା ପୂର୍ବରୁ ସରିବ ଶ୍ରୀଗୁଣ୍ଡିଚା ମନ୍ଦିର କାମ। ଆସନ୍ତା ରଥଯାତ୍ରା ପୂର୍ବରୁ ସରିବ ଶ୍ରୀଗୁଣ୍ଡିଚା ମନ୍ଦିରରେ ଚାଲିଥିବା ନିର୍ମାଣ କାର୍ଯ୍ୟ। ଓବିସିସି ଦ୍ୱାରା ଚାଲିଥିବା ପ୍ରକଳ୍ପ କାର୍ଯ୍ୟ ଗୁଡ଼ିକର ସମୀକ୍ଷା କରି ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେ କହିଛନ୍ତି, ସମସ୍ତ ନୂତନ ନିର୍ମାଣ କାର୍ଯ୍ୟ ପାରମ୍ପରିକ କଳିଙ୍ଗ ଶୈଳୀରେ ସ୍ଥାପତ୍ୟ କଳା ଅନୁସାରେ କରାଯିବ। ଶ୍ରୀ ଜଗନ୍ନାଥ ମନ୍ଦିର ଓ ରଥଯାତ୍ରା ସମ୍ପର୍କିତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଅଗ୍ରଗତିର ସମୀକ୍ଷା କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ସମୀକ୍ଷା ବୈଠକରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଚାଲିଥିବା ବିଭିନ୍ନ କାର୍ଯ୍ୟ ଯଥା ବଲ୍ଲଭ ଘର, ଟୁଣିଆ ମହଲ ଏବଂ ରସଘର ଆନେକ୍ସ ନିର୍ମାଣ କାର୍ଯ୍ୟ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ସେପରି ଜଗନ୍ନାଥ ବଲ୍ଲଭ ପିଲଗ୍ରାମ ସେଣ୍ଟର ଏବଂ ବାସିଣୀ ସାହି ଧର୍ମଶାଳାର ବକେୟା କାର୍ଯ୍ୟମାନଙ୍କ ଅଗ୍ରଗତିରେ ସମୀକ୍ଷା କରିଥିଲେ। ଓବିସିସି ପକ୍ଷରୁ ଏହି କାର୍ଯ୍ୟଗୁଡ଼ିକୁ ଶୀଘ୍ର ସମାପ୍ତ କରାଯିବ ବୋଲି ଆଶ୍ୱାସନା ଦିଆଯାଇଛି। ଏହା ସହିତ ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନ ଓ ମାଟିତୋଟାରେ ଆଦର୍ଶ ଗୁରୁକୁଳ ପାଇଁ ପ୍ରସ୍ତାବିତ ପ୍ରକଳ୍ପ ସ୍ଥଳଗୁଡ଼ିକରେ ଶୀଘ୍ର ବାଉଣ୍ଡ୍ରି ବାଡ଼ ଲଗାଇବାକୁ ବି ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ତୃତୀୟ ବିଶ୍ୱଯୁଦ୍ଧର ଭୟଙ୍କର ରୂପ, ସେନା ପଠାଇବ ଚାଇନା, ଥରିଲାଣି ଆମେରିକା। ଆମେରିକା ବର୍ତ୍ତମାନ ଇରାନ ସହିତ ଯୁଦ୍ଧକୁ ଜୋରଦାର କରିଛି। ଏହି ସଂଘର୍ଷ 15 ଦିନ ଧରି ଚାଲିଛି। ଆମେରିକା ଦ୍ରୁତ ଗତିରେ ପଶ୍ଚିମ ଏସିଆ ଆଡ଼କୁ ତାର ସାମରିକ ସମ୍ପତ୍ତି, ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏବଂ କ୍ଷେପଣାସ୍ତ୍ର ସମେତ ପୁନଃନିର୍ମାଣ କରୁଛି। ଏହି ପୃଷ୍ଠଭୂମିରେ ସମଗ୍ର ଏସିଆରେ ଏକ ପ୍ରମୁଖ ପ୍ରଶ୍ନ ଉଭା ହେଉଛି, ଚାଇନା କ'ଣ ଏହି ସୁଯୋଗକୁ ହାତଛଡ଼ା କରି ତାଇୱାନ ଉପରେ ଚାପ ବୃଦ୍ଧି କରିପାରିବ କିମ୍ବା ସମଗ୍ର ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି କରୁଥିବା ପଦକ୍ଷେପ ନେଇପାରିବ? ଏହି କାରଣରୁ ଆମେରିକାର ସହଯୋଗୀ ଦେଶଗୁଡ଼ିକ, ବିଶେଷ କରି ଦକ୍ଷିଣ କୋରିଆ, ଜାପାନ ଏବଂ ତାଇୱାନ, ଏବେ କେବଳ ଇରାନ ସହିତ ସଂଘର୍ଷ ନୁହେଁ, ବରଂ ଚୀନର ପରବର୍ତ୍ତୀ ପଦକ୍ଷେପ ଉପରେ ମଧ୍ୟ ନଜର ରଖିଛନ୍ତି। ଇରାନ ସହିତ ଶତ୍ରୁତା ଆରମ୍ଭ ହେବା ପୂର୍ବରୁ ଆମେରିକାର ସାମରିକ ବାହିନୀ ଦକ୍ଷିଣ ଚାଇନା ସାଗରରୁ ଏକ ବାହକ ଆକ୍ରମଣ ଗୋଷ୍ଠୀକୁ ପ୍ରତ୍ୟାହାର କରି ମଧ୍ୟପ୍ରାଚ୍ୟକୁ ପୁନଃ ନିଯୁକ୍ତି କରିଛି। ପରବର୍ତ୍ତୀ ଖବର, ହରମୁଜ ପ୍ରଣାଳୀ ଅତିକ୍ରମ କଲା ଦୁଇ ଭାରତୀୟ ଜାହାଜ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଭାରତ ସମେତ ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ବର୍ତ୍ତମାନ ତୈଳ ଓ ଗ୍ୟାସ୍ ସଙ୍କଟ ଘନୀଭୂତ ହେବାରେ ଲାଗିଛି। ଇରାନ ପକ୍ଷରୁ ପାରସ୍ୟ ଉପସାଗର ସ୍ଥିତ ହରମୁଜ ପ୍ରଣାଳୀକୁ ଅବରୋଧ କରାଯାଇଥିବାରୁ ସେଠାରେ ବିଭିନ୍ନ ଦେଶର ଏକାଧିକ ତୈଳ ଟ୍ୟାଙ୍କର ଅଟକି ରହିଛି। ତେବେ ଭାରତ ଅଭିମୁଖେ ଯାତ୍ରା କରୁଥିବା ଦୁଇଟି ଜାହାଜ ଶିୱାଲିକ ଓ ନନ୍ଦାଦେବୀ ଶନିବାର ହରମୁଜ ପ୍ରଣାଳୀ ଅତିକ୍ରମ କରିଥିବା ଜଣାପଡ଼ିଛି। ଏହି ଦୁଇଟି ଜାହାଜରେ 92,700 ମେଟ୍ରିକ୍ ଟନ୍ ଏଲ୍ପିଜି ଗଚ୍ଛିତ ରହିଛି। ଆସନ୍ତା 16 ଓ 17ରେ ଏହି ଦୁଇଟି ଜାହାଜ ଯଥାକ୍ରମେ ଗୁଜରାଟର ମୁନ୍ଦ୍ରା ଓ କାଣ୍ଡଲା ବନ୍ଦରରେ ପହଞ୍ଚିବ ବୋଲି ଆଶା କରାଯାଉଛି। କେନ୍ଦ୍ର ସରକାରଙ୍କ କୂଟନୈତିକ ସଫଳତା ଯୋଗୁଁ ଏଲ୍ପିଜି ବୋଝେଇ ଜାହାଜ ଭାରତ ଆସିପାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇତିମଧ୍ୟରେ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ସହ ଏ ପ୍ରସଙ୍ଗରେ ଆଲୋଚନା କରିସାରିଛନ୍ତି। ଭାରତ ଏକ ବନ୍ଧୁ ରାଷ୍ଟ୍ର ହୋଇଥିବାରୁ ସବୁ ଭାରତୀୟ ଜାହାଜକୁ ବିନା ଦ୍ୱନ୍ଦ୍ୱରେ ହରମୁଜ ପ୍ରଣାଳୀ ଅତିକ୍ରମ କରିବାକୁ ସୁଯୋଗ ଦିଆଯିବ ବୋଲି ପେଜେସ୍କିଆନ ମୋଦିଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେଲେ 11 ମାଓବାଦୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ ରବିବାର ଏକା ସାଙ୍ଗରେ 11 ଜଣ ମାଓବାଦୀ ନିଜ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରିଛନ୍ତି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆଙ୍କ ଉପସ୍ଥିତିରେ ସେମାନେ ସାମିଲ ହୋଇଛନ୍ତି। ମାର୍ଚ୍ଚ 31 ତାରିଖ ମାଓବାଦୀଙ୍କ ପାଇଁ ଆତ୍ମସମର୍ପଣର ଡେଡଲାଇନ୍ ଥିବାବେଳେ ଗତ 6 ତାରିଖ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ମଧ୍ୟ ଓଡ଼ିଶା ଆସି ଫେରିଯାଇଛନ୍ତି, ଯାହାଫଳରେ ପୋଲିସ ମାଓବାଦୀ ଅପରେସନକୁ ଆହୁରି ଜୋରଦାର କରିଥିଲା। ଫଳରେ ବିଜିଏନ୍ ଡିଭିଜନରେ ରହିଥିବା ସମସ୍ତ 11 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିଲେ। ଏହାଦ୍ୱାରା ବିଜିଏନ୍ ଡିଭିଜନର ଏବେ ମାଓବାଦୀ ମୁକ୍ତ ହୋଇଛି। ରାଜ୍ୟରେ ଆହୁରି 15 ଜଣ ମାଓବାଦୀ ରହିଥିବା ବେଳେ ଆସନ୍ତା 31 ସୁଦ୍ଧା ସେମାନେ ହିଂସାର ପଥ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଡିଜିପି ଖୁରାନିଆ ଅପିଲ କରିଛନ୍ତି। ପରବର୍ତ୍ତୀ ଖବର, ଏଲ୍ପିଜି ସଙ୍କଟ, 88 ଲକ୍ଷ ବୁକିଂ। ଦେଶରେ ଆବଶ୍ୟକ ପରିମାଣର ଏଲ୍ପିଜି ରହିଛି। ପେଟ୍ରୋଲ, ଡିଜେଲ ବି ମହଜୁଦ। ତେଣୁ ଭୟଭୀତ ନ ହୋଇ କେବଳ ଆବଶ୍ୟକ ଥିଲେ ହିଁ ବୁକ୍ କରିବାକୁ କହିଛନ୍ତି ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଯୁଗ୍ମ ସଚିବ ସୁଜାତା ଶର୍ମା। ଦେଶରେ ଏଲ୍ପିଜି ସିଲିଣ୍ଡର ସଙ୍କଟ ଭିତରେ ଭୟଭୀତ ହୋଇ ଲୋକେ ବୁକିଂ ଅଧିକରୁ ଅଧିକ କରୁଛନ୍ତି। ଗତକାଲି ଯେଉଁ ସଂଖ୍ୟା 75 ଲକ୍ଷ ଥିଲା, ତାହା ଆଜି 88 ଲକ୍ଷରେ ପହଞ୍ଚିଛି। ଦେଶର ବିଭିନ୍ନ ରାଜ୍ୟରେ କଳାବଜାରୀ ଖବର ଆସୁଛି। ଏଥିପାଇଁ ରେଡ୍ ଓ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଓଡ଼ିଶା, ଆନ୍ଧ୍ର ସମେତ ଅନେକ ରାଜ୍ୟରେ କମର୍ସିଆଲ ଗ୍ୟାସକୁ ନେଇଥିବା ସଙ୍କଟ ଭିତରେ ଅସ୍ୱସ୍ତିକର ଖବର ଆସିଛି। ଏଲ୍ପିଜି ଏବଂ ପିଏନ୍ଜି ନିୟମରେ ପରିବର୍ତ୍ତନ ପରେ କେନ୍ଦ୍ର ସରକାର ବର୍ତ୍ତମାନ ବିଦ୍ୟୁତ ନିୟନ୍ତ୍ରଣ ନିୟମରେ ପ୍ରମୁଖ ସଂଶୋଧନ ଘୋଷଣା କରିଛନ୍ତି। ଏହି ପରିବର୍ତ୍ତନଗୁଡ଼ିକ ବ୍ୟକ୍ତି, କମ୍ପାନୀ ଏବଂ ଏହି ନିୟମ ଦ୍ୱାରା ପ୍ରଭାବିତ ଅନ୍ୟାନ୍ୟ ଅଂଶୀଦାରମାନଙ୍କ ସହିତ ବ୍ୟାପକ ପରାମର୍ଶ ପରେ କାର୍ଯ୍ୟକାରୀ କରାଯାଇଥିଲା। ପରବର୍ତ୍ତୀ ଖବର, 22 ଭାରତୀୟ ଜାହାଜ ହରମୁଜରେ ଅଟକି ରହିଛି, ଚାରିରେ ଅଶୋଧିତ ତେଲ, ଛଅରେ ଏଲ୍ପିଜି। ପଶ୍ଚିମ ଏସିଆରେ ଯୁଦ୍ଧ ଯୋଗୁଁ ବଢ଼ୁଥିବା ଉତ୍ତେଜନା ସମଗ୍ର ବିଶ୍ୱକୁ ପ୍ରଭାବିତ କରିଛି। ଭାରତ ମଧ୍ୟ ପ୍ରଭାବିତ ହୋଇଛି। ବିଶେଷ କରି ହରମୁଜ ପ୍ରଣାଳୀ ପରିବହନ ବାଧାପ୍ରାପ୍ତ ହେବା ଯୋଗୁଁ ଶକ୍ତି କ୍ଷେତ୍ର ଗୁରୁତର ଭାବରେ ପ୍ରଭାବିତ ହୋଇଛି। ସମ୍ପ୍ରତି ଇରାନ କିଛି ଭାରତୀୟ ଜାହାଜକୁ ହରମୁଜ ଦେଇ ଯିବାକୁ ଅନୁମତି ଦେଇଥିଲା। ବର୍ତ୍ତମାନ ଏହା ରିପୋର୍ଟ କରାଯାଉଛି ଯେ ଭାରତକୁ ଆସୁଥିବା 22ଟି ଜାହାଜ ହରମୁଜ ପ୍ରଣାଳୀ ନିକଟରେ ଫସି ରହିଛି। ସେମାନଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରିବା ପାଇଁ କୂଟନୈତିକ ପ୍ରୟାସ ଜୋରଦାର କରାଯାଇଛି। ଏହି ଜାହାଜ ମଧ୍ୟରୁ ଛଅଟିରେ ତରଳୀକୃତ ପେଟ୍ରୋଲିୟମ ଗ୍ୟାସ ପରିବହନ କରାଯାଉଛି। ସେପରି ଚାରୋଟି ଜାହାଜରେ ଅଶୋଧିତ ତେଲ ରହିଛି। ରିପୋର୍ଟ ଅନୁଯାୟୀ, ଭାରତ ସରକାର ହରମୁଜ ପ୍ରଣାଳୀରେ ପଶ୍ଚିମରେ ଫସି ରହିଥିବା 22ଟି ଭାରତୀୟ ଜାହାଜ ପାଇଁ ସୁରକ୍ଷିତ ପଥ ସୁନିଶ୍ଚିତ କରିବା ଲାଗି କୂଟନୈତିକ ପ୍ରୟାସକୁ ଜୋରଦାର କରିଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସରେ ଖରାର ପ୍ରକୋପ ବଢୁଛି। ତାପମାତ୍ରା ବଢିବା ପରେ ଚିନ୍ତାରେ ଅଞ୍ଚଳବାସୀ। ମାର୍ଚ୍ଚ ମାସର ତାପମାତ୍ରା 40 ଡିଗ୍ରୀ ଛୁଇଁଲାଣି। ତାତି ଗତ କିଛି ଦିନ ହେଲା ରାଜ୍ୟରେ ତାପମାତ୍ରା ହୁ ହୁ ହୋଇ ବଢିବାକୁ ଲାଗିଛି। ପାରଦ 40 ଡିଗ୍ରୀ ଛୁଇଁବାକୁ ବସିଲାଣି। କଣ୍ଟାବାଞ୍ଜି ସହର ତଥା ଆଖପାଖ ଅଞ୍ଚଳରେ ଏବେ ତାତିର ପ୍ରକୋପ। ମାର୍ଚ୍ଚ ମାସର ଅସହ୍ୟ ଖରାକୁ ନେଇ ଚିନ୍ତାରେ ଅଞ୍ଚଳବାସୀ। ଥଣ୍ଡା ପାନୀୟ, ବିଭିନ୍ନ ଫଳ ଦୋକାନ, ତରଭୁଜ ଓ ଆଖୁରସ ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ତାପମାତ୍ରା ବୃଦ୍ଧି ଯୋଗୁଁ ଚିନ୍ତାରେ ଅଛନ୍ତି ଅଞ୍ଚଳବାସୀ। ଖରାର ପ୍ରକୋପକୁ ନେଇ ସ୍ଥାନୀୟ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ। ଏଥିସହ ଜାଣି ରଖନ୍ତୁ ଯେ ରାଜ୍ୟରେ ଧୀରେ ଧୀରେ ବଢୁଛି ତାପମାତ୍ରା। ଗତକାଲି ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା ଝାରସୁଗୁଡ଼ାରେ 40.6 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିବା ବେଳେ ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ 15.5 ଡିଗ୍ରୀ ସେଲସିୟସ ରହିଛି। କିଛି ଅଞ୍ଚଳରେ ତାପମାତ୍ରା 38ରୁ 40 ଡିଗ୍ରୀ ମଧ୍ୟରେ ରହିଥିବାରୁ ଗରମର ପ୍ରଭାବ ବଢ଼ିବା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ମମତାଙ୍କ ମାଷ୍ଟର ଷ୍ଟ୍ରୋକ୍, କଲେ ବଡ଼ ଘୋଷଣା। ପଶ୍ଚିମବଙ୍ଗ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି। ରବିବାର ଏକ ଘୋଷଣା କରି ସେ କହିଛନ୍ତି ଯେ ରାଜ୍ୟ ସରକାର ପୂଜାରୀ ଏବଂ ମୁଏଜିନ୍ମାନଙ୍କ ଦ୍ୱାରା ଯଥାସମ୍ଭବ ଦାଖଲ କରାଯାଇଥିବା ସମସ୍ତ ନୂତନ ଆବେଦନକୁ ମଞ୍ଜୁରୀ ଦେଇଛନ୍ତି। ସେ ଆହୁରି ସୂଚନା ଦେଇଛନ୍ତି ଯେ ତୁରନ୍ତ ପ୍ରଭାବରୁ ପୂଜାରୀ ଏବଂ ମୁଏଜିନ୍ମାନେ ମାସିକ 2000 ଟଙ୍କା ଭତ୍ତା ପାଇବେ। ଏକ୍ସରେ ତାଙ୍କ ସରକାରୀ ହ୍ୟାଣ୍ଡେଲ ମାଧ୍ୟମରେ ଏହି ସୂଚନା ସେୟାର କରି ମମତା ବାନାର୍ଜୀ ଲେଖିଛନ୍ତି, "ମୁଁ ଘୋଷଣା କରି ଖୁସି ଯେ ଆମର ପୂଜାରୀ ଏବଂ ମୁଏଜିନ୍ମାନେ, ଯାହାଙ୍କ ସେବା ଆମ ସମ୍ପ୍ରଦାୟର ଆଧ୍ୟାତ୍ମିକ ଏବଂ ସାମାଜିକ ଗଠନକୁ ବଜାୟ ରଖେ, ସେମାନଙ୍କ ଦ୍ୱାରା ପାଉଥିବା ମାସିକ ସମ୍ମାନ 500 ବୃଦ୍ଧି କରାଯାଇଛି। ଏହି ସଂଶୋଧନ ସହିତ ସେମାନେ ଏବେ ପ୍ରତି ମାସରେ 2000 ଟଙ୍କା ପାଇବେ।" ପୋଷ୍ଟଟି ଆହୁରି କହିଛି, ଏହା ବ୍ୟତୀତ ରାଜ୍ୟ ସରକାର ପୂଜାରୀ ଏବଂ ମୁଏଜିନ୍ ଦ୍ୱାରା ଯଥାର୍ଥ ଭାବରେ ଦାଖଲ କରାଯାଇଥିବା ସମସ୍ତ ନୂତନ ଆବେଦନକୁ ମଧ୍ୟ ଅନୁମୋଦନ କରିଛନ୍ତି। ଆମେ ଏପରି ଏକ ପରିବେଶ ସୃଷ୍ଟି କରିବାରେ ଗର୍ବ ଅନୁଭବ କରୁ, ଯେଉଁଠାରେ ପ୍ରତ୍ୟେକ ସମ୍ପ୍ରଦାୟ ଏବଂ ପରମ୍ପରାକୁ ମୂଲ୍ୟବାନ ଏବଂ ସୁଦୃଢ଼ କରାଯାଏ। ପରବର୍ତ୍ତୀ ଖବର, ଇତିହାସରୁ ଶିକ୍ଷା ନେଇ ବିକଶିତ ଓଡ଼ିଶା ଓ ବିକଶିତ ଭାରତ ଗଢ଼ିବା, ଧର୍ମେନ୍ଦ୍ର ପ୍ରଧାନ। ଅତୀତର ଗୌରବମୟ ଇତିହାସ ଭବିଷ୍ୟତର ସମୃଦ୍ଧି ପାଇଁ ଶ୍ରେଷ୍ଠ ମାର୍ଗଦର୍ଶକ। ଇତିହାସର ଦର୍ପଣରେ ଆମର ସଭ୍ୟତା ଓ ସଂସ୍କୃତିକୁ ବୁଝି ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ ପାଇଁ ଏକ ନୂତନ ପଥ ପ୍ରସ୍ତୁତି କରିବା ଆଜିର ସମୟର ଆହ୍ୱାନ। ରବିବାର ସମ୍ବଲପୁରରେ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀ ଦ୍ୱାରା ଆୟୋଜିତ ପ୍ରାନ୍ତୀୟ ଅଧିବେଶନ ଶିଖର 2026ରେ ଯୋଗଦେଇ ଏହିପରି ଏକ ପ୍ରେରଣାଦାୟୀ ବାର୍ତ୍ତା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତର ପ୍ରାଚୀନ ସଭ୍ୟତାଠାରୁ ଆରମ୍ଭ କରି 2047ର ବିକଶିତ ଭାରତର ସଂକଳ୍ପ ପର୍ଯ୍ୟନ୍ତ ମାରୱାଡ଼ି ସମାଜର ଭୂମିକା ଓ ଓଡ଼ିଶାର ଅର୍ଥନୈତିକ ପ୍ରଗତିକୁ ନେଇ ସେ ଏକ ଦୂରଦୃଷ୍ଟି ସମ୍ପନ୍ନ ରୋଡମ୍ୟାପ୍ ଉପସ୍ଥାପନ କରିଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି ଯେ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀରେ ଏହି ଅଧିବେଶନ କେବଳ ଏକ ସଭା ନୁହେଁ, ବରଂ ଏହା ଏକ ଏକତା, ସଂକଳ୍ପ ଏବଂ ଭବିଷ୍ୟତ ପାଇଁ ଏକ ନୂତନ ଦିଗଦର୍ଶନ ମଞ୍ଚ। ଭାରତ ଆଜି ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି ହୋଇଥିବା ବେଳେ ଏହି ସଫଳତାର ସବୁ ନାଗରିକଙ୍କ ସହ ମାରୱାଡ଼ି ସମାଜର ବିଶେଷ ଅବଦାନ ଓ ଦାୟିତ୍ୱ ରହିଛି। ପରବର୍ତ୍ତୀ ଖବର, ଏପ୍ରିଲ 24ରେ ରିଲିଜ ହେବ ନୂଆ ଓଡ଼ିଆ ସିନେମା କାଙ୍ଗୁଲା। ଓଡ଼ିଆ ଚଳଚ୍ଚିତ୍ର କାଙ୍ଗୁଲା ମା କାଳୀର ଦଣ୍ଡ ନାଚର ଟିଜର ମୁକ୍ତିପ୍ରାପ୍ତ ହୋଇଛି। ତା ସହିତ ଚଳଚ୍ଚିତ୍ରର ମୁକ୍ତିଲାଭ ତାରିଖ ମଧ୍ୟ ଘୋଷଣା ହୋଇଛି। ଆସନ୍ତା ଏପ୍ରିଲ 24ରେ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସ୍ଥିର ହୋଇଛି। ସତ୍ୟନାରାୟଣ ପ୍ରଡକ୍ସନ ଏବଂ ସମ୍ବିତ ଆଚାର୍ଯ୍ୟ ଫିଲ୍ମସ ଦ୍ୱାରା ପ୍ରଯୋଜିତ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଅଶ୍ୱିନୀ ତ୍ରିପାଠୀ ଦେଇଥିବା ବେଳେ ସଙ୍ଗୀତ ଦାୟିତ୍ୱରେ ରହିଛନ୍ତି ବୈଦ୍ୟନାଥ ଦାସ, ଜେଏନ୍ ପଦ୍ମା ଏବଂ ସୁମିତ ଦୀକ୍ଷିତ। ଚଳଚ୍ଚିତ୍ରର କାହାଣୀ ଓଡ଼ିଶାର କାଙ୍ଗୁଲା ଗ୍ରାମରେ ଅବସ୍ଥିତ। ଏହା ଏକ ସ୍ୱଚ୍ଛନ୍ଦ ବାଳକର କାହାଣୀ, ଯାହାର ଜୀବନ କାଙ୍ଗୁଲା ମାର ପବିତ୍ର ଉତ୍ସବ ସମୟରେ ବଦଳିଯାଏ। ଏହାର ବିଭିନ୍ନ ଭୂମିକାରେ ପ୍ରଯୋଜକ ତଥା ଅଭିନେତା ସମ୍ବିତ ଆଚାର୍ଯ୍ୟ, ସୂର୍ଯ୍ୟମୟୀ ମହାପାତ୍ର, ଅଭିଷେକ ଗିରି, ସୁଶାନ୍ତ ଦାସ ମହାପାତ୍ର, ଶ୍ରୀତମ ଦାସ, ଭୂପିନ୍ଦର, ନବପ୍ରୀତ, ପ୍ରଦ୍ୟୁମ୍ନ ଲେଙ୍କା, ଚେଣ୍ଟୋ, ଡଲି ଆପା ଓ ଭକ୍ତି ପ୍ରମୁଖ ଅଭିନୟ କରିଛନ୍ତି। ପରବର୍ତ୍ତୀ ଖବର, ମା ପ୍ରଭାବିତ ଅଞ୍ଚଳର ଯୁବପିଢ଼ିଙ୍କ ପାଇଁ ବଡ଼ ଘୋଷଣା, 485 ଗ୍ରାମକୁ ମିଳିବ କ୍ରୀଡ଼ା ସାମଗ୍ରୀ। ଓଡ଼ିଶାର ଦୁର୍ଗମ ତଥା ମାଓ ପ୍ରଭାବିତ ଅଞ୍ଚଳର ଯୁବପିଢ଼ିଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସେମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଭାର ବିକାଶ ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ଗ୍ରାମୋଦୟ ଅଭିଯାନ ମାଧ୍ୟମରେ 10ଟି ଜିଲ୍ଲାର 465ଟି ମାଓ ପ୍ରଭାବିତ ଗ୍ରାମକୁ କ୍ରୀଡ଼ା ସାମଗ୍ରୀ ଯୋଗାଇ ଦିଆଯିବ। ଏହି ଯୋଜନା ପାଇଁ କ୍ରୀଡ଼ା ବିଭାଗ ପକ୍ଷରୁ 2 କୋଟି 42 ଲକ୍ଷ 50 ହଜାର ଟଙ୍କା ମଞ୍ଜୁର କରାଯାଇଛି। ପ୍ରତ୍ୟେକ ଚିହ୍ନିତ ଗ୍ରାମକୁ 50,000 ଟଙ୍କା ମୂଲ୍ୟରେ କ୍ରୀଡ଼ା କିଟ୍ ପ୍ରଦାନ କରାଯିବ। ବରଗଡ଼, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ ରାୟଗଡ଼ା ଜିଲ୍ଲାର ଯୁବକ ଯୁବତୀମାନେ ଏହାଦ୍ୱାରା ଉପକୃତ ହେବେ। ପ୍ରତି ଗ୍ରାମକୁ ଦିଆଯାଇଥିବା ଷ୍ଟାଣ୍ଡାର୍ଡ କ୍ରୀଡ଼ା କିଟ୍ରେ କ୍ରିକେଟ, ଫୁଟବଲ, ଭଲିବଲ, ବ୍ୟାଡମିଣ୍ଟନ ସମେତ ଚେସ୍ ଏବଂ କ୍ୟାରମ୍ ଭଳି ଇନଡୋର ଗେମ୍ରେ ସମସ୍ତ ଆବଶ୍ୟକ ସାମଗ୍ରୀ ରହିବ। ଏହି କାର୍ଯ୍ୟକ୍ରମର ବିଶେଷତ୍ୱ ହେଉଛି ଯେ କ୍ରୀଡ଼ା ସାମଗ୍ରୀ କିଣିବା ଦାୟିତ୍ୱ ସ୍ଥାନୀୟ ଯୁବ କ୍ଲବମାନଙ୍କୁ ଦିଆଯିବ। ଯେଉଁ ଗ୍ରାମରେ କ୍ଲବ ନାହିଁ, ସେଠାରେ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ ସହାୟତାରେ ନୂତନ କ୍ଲବ ଗଠନ କରାଯାଇ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଯୋଡ଼ାଯିବ। ପରବର୍ତ୍ତୀ ଖବର, ଇରାନ ଉପରେ ଘାତକ ଆକ୍ରମଣ କଲା ଇସ୍ରାଏଲ। ତେହେରାନ ମହାକାଶ ଗବେଷଣା କେନ୍ଦ୍ର, ବାୟୁ ପ୍ରତିରକ୍ଷା କାରଖାନା ଧ୍ୱଂସ। ଇସ୍ରାଏଲୀ ସେନା ତେହେରାନ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରି ଇରାନ ଗୁରୁତ୍ୱପୂର୍ଣ୍ଣ ସାମରିକ ଭିତ୍ତିଭୂମିକୁ ଟାର୍ଗେଟ୍ କରିଛି। ଏହି ଆକ୍ରମଣରେ ଇରାନ ମୁଖ୍ୟ ମହାକାଶ ଗବେଷଣା କେନ୍ଦ୍ର ଏବଂ ପ୍ରତିରକ୍ଷା ପ୍ରଣାଳୀ ନିର୍ମାଣ କରୁଥିବା ଏକ ବଡ଼ କାରଖାନା ସମ୍ପୂର୍ଣ୍ଣ ଧ୍ୱଂସ ପାଇଛି। ଇସ୍ରାଏଲ ଦାବି କରିଛି, ଏହି ସ୍ଥାନଗୁଡ଼ିକରେ ନିରୀକ୍ଷଣ ଏବଂ ଆକ୍ରମଣ ପାଇଁ ସାମରିକ ଉପଗ୍ରହର ବ୍ୟବହାର କରାଯାଉଥିଲା। ଇସ୍ରାଏଲୀ ବାୟୁସେନା ଅନୁଯାୟୀ, ଆକ୍ରମଣର ପ୍ରାଥମିକ ଉଦ୍ଦେଶ୍ୟ ଥିଲା ସାମରିକ ଉପଗ୍ରହ ଉତ୍ପାଦନ କରୁଥିବା ରଣନୈତିକ ପ୍ରୟୋଗଶାଳାଗୁଡ଼ିକୁ ଧ୍ୱଂସ କରିବା। ଏହି ଉପଗ୍ରହଗୁଡ଼ିକୁ ମଧ୍ୟପ୍ରାଚ୍ୟରେ ଇସ୍ରାଏଲୀ ସମ୍ପତ୍ତି ଉପରେ ନଜର ରଖିବା ଏବଂ ସଠିକ୍ ଆକ୍ରମଣ ପାଇଁ ମାର୍ଗଦର୍ଶନ କରିବା ଲାଗି ବ୍ୟବହାର କରାଯାଉଥିଲା। ଏହି ଆକ୍ରମଣ ଇରାନ ମହାକାଶ ଗବେଷଣା ଏବଂ ଗୁପ୍ତଚର କ୍ଷମତାକୁ ପଙ୍ଗୁ କରିଦେଇଛି ବୋଲି ଇସ୍ରାଏଲ କହିଛି। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀ ପଦ ସହିତ 80 ଆସନ। ଥାଲାପତି ବିଜୟଙ୍କୁ ଗଠବନ୍ଧନ ପାଇଁ ବିଜେପି ଦେଲା ବଡ଼ ଅଫର। ତାମିଲନାଡୁରେ ବିଧାନସଭା ନିର୍ବାଚନ ରବିବାର ତାରିଖ ଘୋଷଣା କରିବେ ଭାରତୀୟ ମୁଖ୍ୟ ନିର୍ବାଚନ କମିଶନର। ଆଜି ସନ୍ଧ୍ୟା ପ୍ରେସମିଟ୍ ଜରିଆରେ ତାରିଖ ଘୋଷଣା କରିପାରନ୍ତି ସି ସି ଜ୍ଞାନେଶ କୁମାର। ଏହା ପୂର୍ବରୁ ତାମିଲନାଡୁ ରାଜନୀତିରେ ହଲଚଲ ଦେଖିବାକୁ ମିଳିଛି। ଗଡ଼ ଜିତିବାକୁ ଭାରତୀୟ ଜନତା ପାର୍ଟି କସରତ ଆରମ୍ଭ କରିଦେଲାଣି। କୌଶଳ କ୍ରମେ ବିଜେପି ଦକ୍ଷିଣ ଭାରତରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଉଦ୍ୟମ ଚଳାଇଛି। ତେଣୁ ତାମିଲନାଡୁରେ ନୂଆ କରି ପାର୍ଟି ଗଠନ କରିଥିବା ସାଉଥ୍ ସୁପରଷ୍ଟାର ଥାଲାପତି ବିଜୟଙ୍କୁ ନିର୍ବାଚନୀ ପଶାପାଲିରେ ହୁକୁମରେ ଗତି କରିବାକୁ ଚେଷ୍ଟା ଚଳାଇଛି। ଉଭୟ ପାର୍ଟି ମଧ୍ୟରେ ଗଠବନ୍ଧନ ନେଇ ଆଲୋଚନା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କୁହାଯାଉଛି। ଜାତୀୟ ମିଡିଆ ରିପୋର୍ଟ ଅନୁଯାୟୀ, ବିଜୟଙ୍କ ଦଳ ଟିଭିକେ ଏବଂ ବିଜେପି ମଧ୍ୟରେ ଗଠବନ୍ଧନ ହେବା ନେଇ ଆଲୋଚନା ହେଉଛି। ଏନେଇ ଭାରତୀୟ ଜନତା ପାର୍ଟି ସାଉଥ୍ ସୁପରଷ୍ଟାର ଥାଲାପତି ବିଜୟଙ୍କ ଦଳକୁ 80 ବିଧାନସଭା ଆସନ ଛାଡ଼ିବାକୁ ପ୍ରସ୍ତାବ ଦେଇଛି। ପରବର୍ତ୍ତୀ ଖବର, ଭୟଙ୍କର ଯୁଦ୍ଧ, ସ୍କୁଲ ଛୁଟି ଘୋଷଣା, ୱାର୍କ ଫ୍ରମ୍ ହୋମ୍ ପାଇଁ ସରକାରଙ୍କ କଡ଼ା ନିର୍ଦ୍ଦେଶ। ଇରାନ ସହିତ ଜଡ଼ିତ ସଂଘର୍ଷ ଏସୀୟ ରାଷ୍ଟ୍ରଗୁଡ଼ିକର କାର୍ଯ୍ୟ ଉପରେ ବ୍ୟାପକ ପ୍ରଭାବ ପକାଇଛି। ଅଧିକାଂଶ ଦେଶରେ ତୈଳ ଯୋଗାଣ ବନ୍ଦ ହୋଇଯାଇଛି କିମ୍ବା ବହୁଳ ଭାବରେ ହ୍ରାସ ପାଇଛି। ଫଳସ୍ୱରୂପ, ଶକ୍ତି ସଙ୍କଟକୁ ଏଡ଼ାଇବା ଏବଂ ଶକ୍ତି ସଂରକ୍ଷଣକୁ ପ୍ରୋତ୍ସାହିତ କରିବା ପାଇଁ ଅନେକ ଦେଶ ଶକ୍ତି ଅଭାବର ମୁକାବିଲା କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ କାର୍ଯ୍ୟକାରୀ କରିବା ଆରମ୍ଭ କରିଛନ୍ତି। ବର୍ଦ୍ଧିତ ତୈଳ ଅଭାବରେ ପ୍ରଭାବ ଏବେ ଅନେକ ଦେଶରେ ଦୈନନ୍ଦିନ କାର୍ଯ୍ୟକୁ ପ୍ରଭାବିତ କରିବା ଆରମ୍ଭ କରିଛି। ରାଷ୍ଟ୍ରଗୁଡ଼ିକ ଶକ୍ତି ଅଭାବକୁ ହ୍ରାସ କରିବା ପାଇଁ ବିଭିନ୍ନ ରଣନୀତି ଗ୍ରହଣ କରୁଛନ୍ତି, କାରଣ ଏହି ସଂଘର୍ଷର କୌଣସି ତୁରନ୍ତ ଅନ୍ତ ଦେଖାଯାଉନାହିଁ। ଯଦିଓ ବିଶ୍ୱର ଅନେକ ସ୍ଥାନରେ ତୈଳ ଏବଂ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି, ଏସିଆ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଜାପାନ, ଦକ୍ଷିଣ କୋରିଆ ଏବଂ ଚାଇନା ସଙ୍କଟ ସମୟରେ ରଖାଯାଇଥିବା ସେମାନଙ୍କ ବିଶାଳ ରଣନୀତିକ ତୈଳ ଭଣ୍ଡାରକୁ ବ୍ୟବହାର କରିବାର ସମ୍ଭାବନାକୁ ଅସ୍ୱୀକାର କରିନାହାନ୍ତି। ପରବର୍ତ୍ତୀ ଖବର, ଦଳର 14 ବିଧାୟକ ଏକ, ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଅକ୍ଷରେ ଅକ୍ଷରେ ମାନିବ। ଦାଶରଥୀ ଗମାଙ୍ଗ ନିଖୋଜ ଖବର ଗୁଜବ। ରାଜ୍ୟ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ କଂଗ୍ରେସ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଦଳୀୟ ବିଧାୟକଙ୍କ ସଂଖ୍ୟା ଓ ସ୍ଥିତିକୁ ନେଇ ଉଠୁଥିବା ପ୍ରଶ୍ନର ଉତ୍ତର ରଖି ଦଳ ପକ୍ଷରୁ କୁହାଯାଇଛି ଯେ ସମସ୍ତ 14 ଜଣ ବିଧାୟକ ଏକଜୁଟ ଅଛନ୍ତି। ଯେଉଁମାନେ ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି, ସେମାନେ ନିଜ ନିଜର କାର୍ଯ୍ୟରେ ବାହାରେ ଅଛନ୍ତି ଏବଂ ଠିକ୍ ସମୟରେ ଆସି ଦଳ ସହ ସାମିଲ ହେବେ। ବିଧାୟକ ଦାଶରଥୀ ଗମାଙ୍ଗ ନିଖୋଜ ଥିବା ନେଇ ଚାଲିଥିବା ଗୁଜବକୁ ଦଳ ଖଣ୍ଡନ କରିଛନ୍ତି ବିଧାୟକ ରାମଚନ୍ଦ୍ର କାଡାମ। ସେ କହିଛନ୍ତି, ସ୍ଥାନକୁ ଯାଇଛନ୍ତି। ତାଙ୍କ ସହିତ ପିସିସି ସଭାପତି ନିରନ୍ତର ଯୋଗାଯୋଗରେ ଅଛନ୍ତି। ଦଳ ନେତୃତ୍ୱ ତାଙ୍କ ସହ ଫୋନ୍ ମାଧ୍ୟମରେ କଥା ହୋଇଛନ୍ତି। ଅନ୍ୟପଟେ ଶ୍ରୀ ଗମାଙ୍ଗ ସ୍ପଷ୍ଟ କରିଛନ୍ତି ଯେ ସେ ଏଆଇସିସିର ସମସ୍ତ ନିଷ୍ପତ୍ତିକୁ ମାନିବେ। ପ୍ରାର୍ଥୀ ଚୟନ କିମ୍ବା କାହାକୁ ସମର୍ଥନ ଦିଆଯିବ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଏଆଇସିସି ନେବ। ଦଳର ପ୍ରତ୍ୟେକ ସଦସ୍ୟ ହାଇକମାଣ୍ଡଙ୍କ ନିଷ୍ପତ୍ତି ସହ ରହିବେ ବୋଲି ଦୃଢ଼ୋକ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରାମ ମନ୍ଦିର ଭିତରକୁ ନେଇପାରିବେନି ଏହି ଜିନିଷ। ଚୈତ୍ର ନବରାତ୍ରିରେ ଦର୍ଶନ ଏବଂ ଆରତୀ ସମୟରେ ହେବ ପରିବର୍ତ୍ତନ। ନବରାତ୍ରି ପୂର୍ବରୁ ଅଯୋଧ୍ୟାର ରାମ ମନ୍ଦିର ପରିଦର୍ଶନ କରୁଥିବା କୌଣସି ଭକ୍ତଙ୍କୁ ଭିଆଇପି ପାସ୍ ପ୍ରଦାନ କରାଯିବ ନାହିଁ। ଏହା ବ୍ୟତୀତ ନବରାତ୍ରି ସମୟରେ ରାମଲଲାଙ୍କ ଦର୍ଶନ ପାଇଁ ସମୟ ପରିବର୍ତ୍ତନ କରାଯାଇଛି। ଭକ୍ତମାନଙ୍କ ସୁବିଧା ପାଇଁ ମନ୍ଦିର ପରିସରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିର ପରିଦର୍ଶନ କରୁଥିବା ଭକ୍ତମାନଙ୍କୁ କୌଣସି ଅସ୍ତ୍ରଶସ୍ତ୍ର ନେବାକୁ ଅନୁମତି ଦିଆଯିବ ନାହିଁ। ମନ୍ଦିର କମିଟି ଦ୍ୱାରା ଏହାକୁ କଡ଼ା ନିଷେଧ କରାଯାଇଛି। ଏନେଇ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସଚିବ ଚମ୍ପତ ରାୟ କହିଛନ୍ତି, ନବରାତ୍ରି ଆରମ୍ଭରୁ ରାମଲଲାଙ୍କ ଦର୍ଶନ ସକାଳ 6ଟାରେ ଆରମ୍ଭ ହେବ। ଦର୍ଶନ ଅବଧିରେ ପରିବର୍ତ୍ତନ ଯୋଗୁଁ ସକାଳ ଶୃଙ୍ଗାର ଆରତୀର ସମୟ ମଧ୍ୟ ପରିବର୍ତ୍ତନ ହେବ, ଯାହା ସକାଳ 5ଟା 30ରୁ 5ଟା 50 ପର୍ଯ୍ୟନ୍ତ ହେବ। ଚୈତ୍ର ରାମନବମୀ ମେଳା ନୂତନ ବର୍ଷର ପ୍ରଥମ ଦିନରୁ ଆରମ୍ଭ ହୁଏ। ସେ ଆହୁରି କହିଛନ୍ତି, ଶ୍ରୀରାମ ଜନ୍ମଭୂମି ପରିସର ଭିତରକୁ ମୋବାଇଲ ଫୋନ୍ ନେବାକୁ ଅନୁମତି ଦିଆଯିବ ନାହିଁ। ଏହା ବ୍ୟତୀତ ଯଦି କାହା ସହିତ ସୁରକ୍ଷାକର୍ମୀ ଅଛନ୍ତି, ତେବେ ସେମାନଙ୍କୁ ପରିସର ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ପରିସର ଭିତରେ ଲାଇସେନ୍ସ ପ୍ରାପ୍ତ ରିଭଲଭର, ଖଣ୍ଡା କିମ୍ବା ବନ୍ଧୁକ ଭଳି ଅସ୍ତ୍ରଶସ୍ତ୍ର ମଧ୍ୟ ନିଷେଧ। ପରବର୍ତ୍ତୀ ଖବର, କୌଣସି ଦଳ ଆଇସିସି ଠାରୁ ବଡ଼ ନୁହେଁ, ଜୟ ଶାହ। ନିକଟରେ ସମାପ୍ତ ହୋଇଥିବା ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଓ ତା ପୂର୍ବରୁ ଦେଖାଦେଇଥିବା ବିବାଦ ସମ୍ପର୍କରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଆଇସିସି ଅଧ୍ୟକ୍ଷ ଜୟ ଶାହ। ସେ କହିଛନ୍ତି, ଯେକୌଣସି ଦଳ ଆଇସିସି ଠାରୁ ବଡ଼ ନୁହେଁ। କୌଣସି ଦଳର ନାଁ ନ ନେଇ ସେ କହିଛନ୍ତି ଯେ ଏହି ଆଇସିସି ବିଶ୍ୱକପ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଏହା ଆରମ୍ଭ ହେବା ପୂର୍ବରୁ କେତେକ ନିର୍ଦ୍ଦିଷ୍ଟ ଦଳଙ୍କ ଅଂଶଗ୍ରହଣ ନେଇ ଅନିଶ୍ଚିତତା ଲାଗି ରହିଥିଲା। ଏପରିକି ବିଶ୍ୱକପ୍କୁ କିପରି ହେବ, ତାହାକୁ ନେଇ ଅଚଳାବସ୍ଥା ଦେଖାଦେଇଥିଲା। ଆଇସିସିର ଅଧ୍ୟକ୍ଷ ଭାବେ ମୁଁ କହିବାକୁ ଚାହୁଁଛି ଯେ କୌଣସି ଦଳ ସଂଗଠନ ଠାରୁ ବଡ଼ ନୁହେଁ, କାରଣ ଗୋଟିଏ ଦଳକୁ ନେଇ ଏହି ସଂଗଠନ ତିଆରି ହୋଇନାହିଁ। ଏହି ସଂଗଠନ ବିଭିନ୍ନ ଦଳକୁ ନେଇ ଗଢ଼ାଯାଇଛି। ଏହି ବିଶ୍ୱକପ୍ର ସଫଳତା ସମ୍ପର୍କରେ ସେ କହିଛନ୍ତି, ପ୍ରଥମ ଥର ପାଇଁ ଗୋଟିଏ ସମୟରେ 72 ଲକ୍ଷ ଦର୍ଶକ ଏହାକୁ ଦେଖୁଥିଲେ। ମୋଟ ଦର୍ଶକ ସଂଖ୍ୟା ମଧ୍ୟ ପୂର୍ବର ସବୁ ରେକର୍ଡକୁ ଭାଙ୍ଗି ଦେଇଛି। ପରବର୍ତ୍ତୀ ଖବର, କେଜରିୱାଲଙ୍କ ଦାବିକୁ ଖାରଜ କରିଦେଲେ ହାଇକୋର୍ଟ। ବିଚାରପତି ସ୍ୱର୍ଣ୍ଣକାନ୍ତ ଶର୍ମାଙ୍କ ଠାରୁ ଟ୍ରାନ୍ସଫର ହେବ ନାହିଁ ମାମଲା। ଦିଲ୍ଲୀ ହାଇକୋର୍ଟ ମଦ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲଙ୍କ ବିଚାରପତି ବଦଳାଇବା ମାମଲା ଦାବିକୁ ଏଡ଼ାଇ ଦେଇଛନ୍ତି। କେଜରିୱାଲଙ୍କ ମାମଲାର ଶୁଣାଣି କରୁଥିବା ବିଚାରପତି ସ୍ୱର୍ଣ୍ଣକାନ୍ତ ଶର୍ମାଙ୍କ ଉପରେ ପକ୍ଷପାତିତା ଅଭିଯୋଗ ଲଗାଇ ମାମଲାକୁ କୌଣସି ଅନ୍ୟ ପୀଠକୁ ସ୍ଥାନାନ୍ତର କରିବାକୁ ଦାବି କରିଥିଲେ। ମୁଖ୍ୟ ବିଚାରପତି ଉକ୍ତ ମାମଲାରେ ଟିପ୍ପଣୀ ମଧ୍ୟ କରିଛନ୍ତି। ଦିଲ୍ଲୀ ହାଇକୋର୍ଟରେ ମୁଖ୍ୟ ବିଚାରପତି ଦେବେନ୍ଦ୍ର କୁମାର ଉପାଧ୍ୟାୟ କହିଛନ୍ତି ଯେ ପିଟିସନ ବର୍ତ୍ତମାନ ରୋଷ୍ଟର ଅନୁସାରେ ବିଚାରପତି ଶର୍ମାଙ୍କୁ ପ୍ରଦାନ କରାଯାଇଛି ଏବଂ ପ୍ରଶାସନିକ ପକ୍ଷରେ ଆଦେଶ ପାରିତ କରି ଏହାକୁ ସ୍ଥାନାନ୍ତରିତ କରିବାର କୌଣସି କାରଣ ନାହିଁ। ସେ ଏହା ମଧ୍ୟ କହିଛନ୍ତି ଯେ ଯଦି ବିଚାରପତି ଶର୍ମା ନିଜକୁ ଏହି ମାମଲାର ଶୁଣାଣିଠାରୁ ଅଲଗା କରିବାକୁ ଚାହାନ୍ତି, ତ ଏହି ନିଷ୍ପତ୍ତି ସେ ନିଜେ ନେଇପାରିବେ। ପରବର୍ତ୍ତୀ ଖବର, ସିଧା ମୁଣ୍ଡକୁ ଗୁଳି କରି ଉଡ଼ାଇ ଦେବୁ, ସିଙ୍ଗର ବାଦଶାଙ୍କୁ ଜୀବନରୁ ମାରିଦେବାକୁ ଧମକ। ବଲିଉଡରେ ଲୋକପ୍ରିୟ ଗାୟକ ଓ ରାପର ବାଦଶାଙ୍କ ଅଡୁଆ ଥମୁନାହିଁ। ଗୋଟିଏ ପଟେ ତାଙ୍କ ମୁଣ୍ଡ ଉପରେ ହରିୟାଣା ପୋଲିସର ଗିରଫଦାରୀ ଖଣ୍ଡା ଝୁଲୁଛି, ଅନ୍ୟପକ୍ଷେ ଏବେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତାଙ୍କୁ ହତ୍ୟା ଧମକ ଦେଇଛି। ରିପୋର୍ଟ ଅନୁସାରେ, ଶନିବାର ପାନିପତରେ ସଂଗଠିତ ଏକ ଗୁଳିକାଣ୍ଡ ମାମଲାରେ ନିଜକୁ ଦାୟୀ କରି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସୋସିଆଲ ମିଡିଆରେ ଏକ ବାର୍ତ୍ତା ଜାରି କରିଛି। ବାଦଶାଙ୍କ ପାଇଁ ଜାରି ଏହି ବାର୍ତ୍ତାରେ ଲେଖାଯାଇଛି, "ଜୟ ମହାକାଳ, ଜୟ ଶ୍ରୀରାମ।" ପରବର୍ତ୍ତୀ ଖବର, ଉରି ସେକ୍ଟରରେ ଅନୁପ୍ରବେଶ ଉଦ୍ୟମ ପଣ୍ଡ, ଅସ୍ତ୍ରଶସ୍ତ୍ର ସହ ଜଣେ ଆତଙ୍କବାଦୀ ନିହତ। ଜମ୍ମୁ କାଶ୍ମୀରରେ ଉରି ସେକ୍ଟରରେ ଭାରତୀୟ ସେନା ଏବଂ ଜମ୍ମୁ କାଶ୍ମୀର ପୋଲିସର ମିଳିତ ଅପରେସନରେ ଜଣେ ପାକିସ୍ତାନୀ ଆତଙ୍କବାଦୀ ସଫା। 14 ଏବଂ 15 ମାର୍ଚ୍ଚ ରାତିରେ ବୁଛାଇ ଅଞ୍ଚଳରେ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିବା ପାଇଁ ଏକ ମିଳିତ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ସୁରକ୍ଷା ବାହିନୀ ସେହି ଅଞ୍ଚଳକୁ ଘେରାବନ୍ଦୀ କରି ତାକୁ ରୋକିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଆତଙ୍କବାଦୀ ଜଣକ ଅଚାନକ ଗୁଳି ଚଳାଇଥିଲେ। ଏହାର ପାଲଟା ଜବାବରେ ସେନା ମଧ୍ୟ ଗୁଳିଚାଳନା କରିଥିଲେ। ଏଥିରେ ଜଣେ ପାକିସ୍ତାନୀ ଆତଙ୍କବାଦୀ ନିହତ ହୋଇଥିଲା। ଗୁପ୍ତ ସୂଚନା ଆଧାରରେ ସେନା ଏହି ଅପରେସନ କରିଥିଲା। ମୃତ ପାକିସ୍ତାନୀ ଆତଙ୍କବାଦୀଙ୍କ ନିକଟରୁ ଏକ ରାଇଫଲ, ପିସ୍ତଲ ଏବଂ ବିପୁଳ ପରିମାଣରେ ଗୁଳିଗୋଳା ସମେତ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଅଞ୍ଚଳରେ ଅନ୍ୟ କୌଣସି ଆତଙ୍କବାଦୀ ଲୁଚି ରହିଛନ୍ତି କି ନାହିଁ, ତାହା ଜାଣିବା ପାଇଁ ଅପରେସନ ଜାରି ରହିଛି। ଗତ କିଛି ମାସ ଧରି ଆତଙ୍କବାଦୀମାନେ ଜମ୍ମୁ କାଶ୍ମୀରରେ ଅନୁପ୍ରବେଶ କରିବାକୁ ନିରନ୍ତର ଚେଷ୍ଟା କରୁଛନ୍ତି। ଏହି ସମୟରେ ସୁରକ୍ଷାକର୍ମୀମାନେ ଆତଙ୍କବାଦୀଙ୍କ ପ୍ରତ୍ୟେକ ପ୍ରୟାସକୁ ବିଫଳ କରୁଛନ୍ତି। ନିକଟରେ ସେନା ଜଣେ ଆତଙ୍କବାଦୀଙ୍କୁ ମଧ୍ୟ ହତ୍ୟା କରିଛି। ପରବର୍ତ୍ତୀ ଖବର, ଇରାନ ହମଲାର ଭିଡିଓ ଭାଇରାଲ, ପଡ଼ିଲା ମହଙ୍ଗା, ୟୁଏଇରେ 45 ଜଣ ଗିରଫ। ଇରାନ ତରଫରୁ ହେଉଥିବା ଆକ୍ରମଣର ଭିଡିଓ ଏବଂ ଫଟୋ ସେୟାର କରିବା ୟୁଏଇରେ ଏବେ ମହଙ୍ଗା ପଡୁଛି। ଯେଉଁ ଲୋକ ଏଭଳି କରୁଛନ୍ତି, ସେମାନଙ୍କୁ ଖୋଜି ଖୋଜି ଗିରଫ କରାଯାଉଛି। ଆବୁଧାବି ପୋଲିସ ଅଦ୍ୟାବଧି 45 ଜଣଙ୍କୁ ଗିରଫ କଲାଣି। ଏମାନଙ୍କ ମଧ୍ୟରେ ବିଭିନ୍ନ ଦେଶର ନାଗରିକ ରହିଛନ୍ତି। ଇରାନ ବର୍ତ୍ତମାନ ବିଭିନ୍ନ ମଧ୍ୟପ୍ରାଚ୍ୟ ଦେଶରେ ଆକ୍ରମଣ ଜାରି ରଖିଛି। ଆମେରିକା ସାମରିକ ଘାଟିକୁ ଏଥିରେ ଟାର୍ଗେଟ କରାଯାଉଛି। ୟୁଏଇ ଉପରେ ମଧ୍ୟ ଅନେକ ବାର ଆକ୍ରମଣ ହେଲାଣି। ତେବେ ଏଠାରେ ରହୁଥିବା ବିଭିନ୍ନ ଦେଶର ନାଗରିକ ହମଲା ବେଳର ଫଟୋ ଏବଂ ଭିଡିଓ ହାସଲ କରି ଏହାକୁ ସୋସିଆଲ ମିଡିଆରେ ସେୟାର କରୁଛନ୍ତି। କେତେକ କ୍ଷେତ୍ରରେ ସେମାନେ ମିଥ୍ୟା ଖବର ବି ଛାଡୁଛନ୍ତି। ଗୁଜବ ପ୍ରସାରଣ ଯୋଗୁଁ ବିଭିନ୍ନ ସମୁଦାୟ ମଧ୍ୟରେ ବିବାଦ ଉପୁଜୁଛି। ଏନେଇ ସରକାରଙ୍କ ପକ୍ଷରୁ କୁହାଯାଇଛି, ସାମ୍ବାଦିକତା ଉପରେ କୌଣସି ପ୍ରକାର କଟକଣା ନାହିଁ, କିନ୍ତୁ ଦାୟିତ୍ୱହୀନ ଭାବେ ମିଥ୍ୟା ଖବର ପ୍ରସାରଣକୁ ସ୍ୱୀକାର କରାଯିବ ନାହିଁ। ଦେଶରେ ରହିଥିବା ପ୍ରକୃତ ସ୍ଥିତି ବାବଦରେ ଭୁଲ ତଥ୍ୟ ପ୍ରସାରଣ କରାଯିବା ଅନୁଚିତ। ଗତ ସୋମବାର ଦୁଇ ଜଣ, ଜଣେ ବ୍ରିଟିଶ ନାଗରିକ ଏବଂ ଅଭିଯୋଗରେ ଗିରଫ ହୋଇଥିଲେ। ଏହାପରେ ୟୁଏଇରେ ଅବସ୍ଥାପିତ ବ୍ରିଟିଶ ଦୂତାବାସ ନିଜ ଦେଶର ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କରି ଇରାନୀ ଆକ୍ରମଣର କୌଣସି ଫଟୋ କିମ୍ବା ଭିଡିଓ ସେୟାର ନ କରିବାକୁ କହିଥିଲେ। ପରବର୍ତ୍ତୀ ଖବର, ଅହମ୍ମଦାବାଦ ବିମାନ ଦୁର୍ଘଟଣା, ଆମେରିକା ଏଜେନ୍ସିର ବଡ଼ ଖୁଲାସା, ପୂର୍ବରୁ ଖରାପ ଥିଲା ବିମାନ। ଅହମ୍ମଦାବାଦ ବିମାନ ଦୁର୍ଘଟଣାର ତଦନ୍ତରେ ଏକ ନୂତନ ମୋଡ଼ ଆସିଛି। ଆମେରିକା ସ୍ଥିତ ଏଭିଏସନ୍ ସେଫ୍ଟି ଫାଉଣ୍ଡେସନ ଦାବି କରିଛି ଯେ ଦୁର୍ଘଟଣା ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ତଦନ୍ତକାରୀ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇନଥିଲା, ଯାହା ସମଗ୍ର ତଦନ୍ତ ପ୍ରକ୍ରିୟା ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛି। ଫାଉଣ୍ଡେସନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏଡ୍ ପିୟର୍ସନ୍ ତଦନ୍ତକାରୀଙ୍କୁ ପଠାଯାଇଥିବା ଏକ ଇମେଲରେ ପ୍ରକାଶ କରିଛନ୍ତି ଯେ ତାଙ୍କୁ ଅନେକ ଗୁପ୍ତ ଦଲିଲ ମିଳିଛି, ଯାହା ସ୍ପଷ୍ଟ ଭାବରେ ସୂଚିତ କରୁଛି ଯେ ବିମାନ ଦୁର୍ଘଟଣାର ମୁଖ୍ୟ କାରଣ ହେଉଛି ବୈଦ୍ୟୁତିକ ବିଫଳତା। ଏହି ଦଲିଲଗୁଡ଼ିକୁ ଆଧାର କରି ପିୟର୍ସନ୍ ଦାବି କରିଛନ୍ତି ଯେ ବିମାନରେ ଦୀର୍ଘକାଳୀନ ଗୁରୁତର ବୈଦ୍ୟୁତିକ ସିଷ୍ଟମ ତ୍ରୁଟି ଥିଲା, ଯାହା ଦୁର୍ଘଟଣାର ବଡ଼ କାରଣ ଥିଲା। ପିୟର୍ସନ୍ କହିଛନ୍ତି ଯେ ବୋଇଂ 787 ଡ୍ରିମ୍ଲାଇନର ପଞ୍ଜୀକରଣ ଭିଟି ଏଏନ୍ପି ସମ୍ପର୍କିତ ଦସ୍ତାବିଜଗୁଡ଼ିକ ପୂର୍ବରୁ ଥିବା ବୈଦ୍ୟୁତିକ ସିଷ୍ଟମ ସମସ୍ୟାକୁ ପ୍ରକାଶ କରିଛି। ପରବର୍ତ୍ତୀ ଖବର, ଚନ୍ଦ୍ର ପୃଷ୍ଠରେ ଲ୍ୟାଣ୍ଡର ବିକ୍ରମର ମିଳିଗଲା ସନ୍ଧାନ, ଅର୍ବିଟର ନେଲା ଫଟୋ, ସମ୍ପର୍କ କରିବାର ଚେଷ୍ଟା ଜାରି। ଇସ୍ରୋ, ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ କେନ୍ଦ୍ର, ଚାନ୍ଦ୍ରାୟନ 2ର ଲ୍ୟାଣ୍ଡର ବିକ୍ରମର ସନ୍ଧାନ ଲଗାଇବାରେ ସଫଳତା ହାସଲ କରିଛି। ଇସ୍ରୋର ଚେୟାରମ୍ୟାନ୍ ଡକ୍ଟର କେ ଶିବନ ରବିବାର ଦିନ କହିଲେ କି ଚନ୍ଦ୍ରରେ ବିକ୍ରମ ଲ୍ୟାଣ୍ଡରର ସନ୍ଧାନ ମିଳିସାରିଛି। ଅର୍ବିଟର ଲ୍ୟାଣ୍ଡରର କିଛି ଫଟୋ ନେଇଛି। ବିକ୍ରମ ସହିତ ସମ୍ପର୍କ କରିବାର ଚେଷ୍ଟା ଜାରି ଅଛି। ଆହୁରି କହିଲେ କି ବହୁତ ଜଲ୍ଦି ବିକ୍ରମ ସହିତ ସମ୍ପର୍କ ସ୍ଥାପନ ହୋଇପାରେ। ଇସ୍ରୋ 7 ସେପ୍ଟେମ୍ବର ଦିନ ଅନ୍ତରୀକ୍ଷ ବିଜ୍ଞାନରେ ଇତିହାସ ରବିବାର ଥିଲା, କିନ୍ତୁ ଚନ୍ଦ୍ରାୟନ 2ର ଲ୍ୟାଣ୍ଡର ବିକ୍ରମର ଲ୍ୟାଣ୍ଡର 69 ସେକେଣ୍ଡ ପୂର୍ବରୁ ପୃଥିବୀ ସହିତ ସମ୍ପର୍କ କଟିଯାଇଥିଲା। ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ଲ୍ୟାଣ୍ଡର ବିକ୍ରମର ଶୁକ୍ରବାର ଶନିବାର ରାତି 1 ବାଜି 53 ମିନିଟ୍ରେ ଲ୍ୟାଣ୍ଡିଂ ହେବାର ଥିଲା। ଏହାପରେ ଶିବନ କହିଲେ କି ଭାରତୀୟ ମିଶନ ହାରାହାରି 99% ସଫଳ ରହିଥିଲା, କେବଳ ଶେଷ ସମୟରେ ସମ୍ପର୍କ କଟିଯାଇଥିଲା। ପରବର୍ତ୍ତୀ ଖବର, ବାତିଲ ହେବ ବାହାରିନ୍ ସାଉଦି ଆରବ ଗ୍ରାଣ୍ଡପ୍ରି। ଖୁବ୍ ଶୀଘ୍ର ବିଧିବଦ୍ଧ ଘୋଷଣା କରିବେ ଫର୍ମୁଲା ୱାନ୍ର ସର୍ବୋଚ୍ଚ ସଂଘ। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବରେ ଫର୍ମୁଲା ୱାନ୍ ସିଜିନ୍ କ୍ଷତିଗ୍ରସ୍ତ ହେବାକୁ ଯାଉଛି। ବର୍ଷର ଦୁଇ ଲୋକପ୍ରିୟ ରେସ୍ ବାହାରିନ୍ ଓ ସାଉଦି ଆରବ ଗ୍ରାଣ୍ଡପ୍ରି ବାତିଲ ହେବା ଏକ ପ୍ରକାର ନିଶ୍ଚିତ ରହିଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଫର୍ମୁଲା ୱାନ୍ର ସର୍ବୋଚ୍ଚ ସଂଘ ପକ୍ଷରୁ ଉଭୟ ଗ୍ରାଣ୍ଡପ୍ରି ବାତିଲ ବିଷୟ ଘୋଷଣା ହେବା ନିଶ୍ଚିତ। ଚଳିତ ବର୍ଷ ମୋଟ 24ଟି ରେସ୍ ଅନୁଷ୍ଠିତ ହେବାର ଥିଲା। ବାହାରିନ୍ ଓ ସାଉଦି ଆରବ ଗ୍ରାଣ୍ଡପ୍ରି ବାତିଲ ହେବା ଫଳରେ ରେସ୍ ସଂଖ୍ୟା 22କୁ ଖସିବ, ଯାହାଫଳରେ ଆୟୋଜକ ଫିଆ ଅତି କମ୍ରେ 100 ମିଲିୟନ ୟୁରୋ କ୍ଷତି ସହିବ। ଫର୍ମୁଲା ୱାନ୍କୁ ବାହାରିନ୍ ଓ ସାଉଦି ଆରବ ସର୍ବାଧିକ ଆୟୋଜନ ପାଉଣା ପ୍ରଦାନ କରନ୍ତି। ଆସନ୍ତା ଏପ୍ରିଲ 10ରୁ 12 ତାରିଖ ମଧ୍ୟରେ ବାହାରିନ୍ ଗ୍ରାଣ୍ଡପ୍ରି ଓ ଏପ୍ରିଲ 17ରୁ 19 ମଧ୍ୟରେ ସାଉଦି ଆରବିଆନ୍ ଗ୍ରାଣ୍ଡପ୍ରି ଆୟୋଜନ ହେବାର କାର୍ଯ୍ୟକ୍ରମ ରହିଛି। ମାତ୍ର ଇରାନ, ଆମେରିକା ଓ ଇସ୍ରାଏଲ ମଧ୍ୟରେ ଗତ ମାସ 28 ତାରିଖରୁ ଲାଗି ରହିଥିବା ଯୁଦ୍ଧ ଥମିବାର ନାଁ ଧରିନି। ଯୁଦ୍ଧରେ ବାହାରିନ୍ ରାଜଧାନୀ ମାନାମା ଓ ସାଉଦି ଆରବର ଜେହେଦା ସହର ବେଶ୍ କ୍ଷତିଗ୍ରସ୍ତ ହୋଇଛି, ଯାହାଫଳରେ ସେଠାରେ ରେସ୍ ଆୟୋଜନ କରିବା ସମ୍ଭବ ନୁହେଁ। ଯୁଦ୍ଧ ଯୋଗୁଁ ବିମାନ ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି। ପରବର୍ତ୍ତୀ ଖବର, ଇରାନରେ ଶାସନ ପରିବର୍ତ୍ତନ ଆମର ଲକ୍ଷ୍ୟ ନୁହେଁ, ଯୁଦ୍ଧ ମଧ୍ୟରେ ଇସ୍ରାଏଲୀ ଜେନେରାଲଙ୍କ ବଡ଼ ବୟାନ। ଇସ୍ରାଏଲ, ଆମେରିକା ଏବଂ ହିଜବୋଲା ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ଶୀର୍ଷରେ ପହଞ୍ଚିଛି। ଏହା ଯୋଗୁଁ ମଧ୍ୟପ୍ରାଚ୍ୟ ସମେତ ସମଗ୍ର ବିଶ୍ୱର ପରିସ୍ଥିତି ସଙ୍କଟଜନକ ହୋଇଛି। ଇସ୍ରାଏଲୀ ସାମରିକ ମୁଖପାତ୍ର ବ୍ରିଗେଡିୟର ଜେନେରାଲ ଏଫି ଡେଫ୍ରିନ୍ ସ୍ପଷ୍ଟ କରିଛନ୍ତି ଯେ ଇସ୍ରାଏଲ କୌଣସି ମୂଲ୍ୟରେ ପଛକୁ ହଟିବ ନାହିଁ ଏବଂ ନିଜର ସାମରିକ କାର୍ଯ୍ୟାନୁଷ୍ଠାନ ଜାରି ରଖିବ। ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ସେ କହିଛନ୍ତି, ପ୍ରାୟ 10 ଦିନ ପରେ ହିଜବୋଲା ପୁଣି ଗୁଳିଚାଳନା କରିବାକୁ ନିଷ୍ପତ୍ତି ନେବା ପରେ ବର୍ତ୍ତମାନ ସଂଘର୍ଷ ବୃଦ୍ଧି ପାଇଛି। ତାଙ୍କ ଅନୁସାରେ ହିଜବୋଲା ନିଜର କାର୍ଯ୍ୟର ପରିଣାମ ବିଷୟରେ ଅବଗତ ଥିଲା, ମାତ୍ର ଜାଣିଶୁଣି କରିଥିଲା। ବର୍ତ୍ତମାନ ଇସ୍ରାଏଲୀ ସେନା ନିଜର ଅଭିଯାନ ଜାରି ରଖି ଏହାର କଡ଼ା ଜବାବ ଦେଉଛି। ଡେଫ୍ରିନ୍ ଇରାନ ଏବଂ ହିଜବୋଲା ମଧ୍ୟରେ ସମ୍ପର୍କକୁ ବ୍ୟାଖ୍ୟା କରିବା ପାଇଁ ଅକ୍ଟୋପସର ଉଦାହରଣ ଦେଇଛନ୍ତି। ସେ କହିଛନ୍ତି, ତେହରାନ ଏହି ଅକ୍ଟୋପସର ମୁଣ୍ଡ, ଲେବନନରେ ଥିବା ହିଜବୋଲା ଏହାର ସବୁଠାରୁ ବଡ଼ ବାହୁ। ତାଙ୍କ ଅନୁସାରେ ଯେତେବେଳେ ଇରାନ ଉପରେ ଚାପ ପକାଯାଏ କିମ୍ବା ଆକ୍ରମଣ କରାଯାଏ, ଏହା ସିଧାସଳଖ ହିଜବୋଲାର ଶକ୍ତିକୁ ପ୍ରଭାବିତ କରି ଏହାକୁ ଦୁର୍ବଳ କରିଦେଇଥାଏ। ପରବର୍ତ୍ତୀ ଖବର, ଭେନେଜୁଏଲାରେ ଥିବା ଆମେରିକା ଦୂତାବାସରେ 7 ବର୍ଷ ପରେ ଉଡ଼ିଲା ଆମେରିକୀୟ ପତାକା। ଆମେରିକା ସମ୍ପ୍ରତି ଇରାନ ସହ ଏକ ବଡ଼ ସଂଘର୍ଷରେ ଫସି ରହିଛି। ଏଥିରେ ନିଜର ଅନେକ ସୈନିକ ଶହୀଦ ହୋଇଛନ୍ତି। ଇରାନ ମଧ୍ୟପ୍ରାଚ୍ୟରେ ଥିବା ଅନେକ ଆମେରିକୀୟ ସାମରିକ ଘାଟି ଉପରେ ଆକ୍ରମଣ କରିଛି। ଏହି ଘଟଣାଗୁଡ଼ିକ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ କିଛି ଆଶ୍ୱସ୍ତିକର ଖବର ଆସିଛି। 2019 ପରେ ଗତ 7 ବର୍ଷ ପରେ ପ୍ରଥମ ଥର ପାଇଁ ଭେନେଜୁଏଲାରେ ଥିବା ଆମେରିକୀୟ ଦୂତାବାସ ଉପରେ ଆମେରିକାର ପତାକା ଉତ୍ତୋଳନ କରାଯାଇଛି। ଏହି ପଦକ୍ଷେପ ଦୁଇ ଦେଶର ସମ୍ପର୍କରେ ଏକ ପରିବର୍ତ୍ତନକୁ ପ୍ରତିଫଳିତ କରୁଛି। ଜାନୁଆରୀରେ ପୂର୍ବତନ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଆମେରିକୀୟ ସୈନ୍ୟମାନେ ବନ୍ଦୀ କରିବା ପରେ ଦୁଇ ଦେଶ ମଧ୍ୟରେ ନୂଆ ସମ୍ପର୍କ ଆରମ୍ଭ ହୋଇଥିଲା। ମାଦୁରୋଙ୍କ ଉତ୍ତରାଧିକାରୀ କାର୍ଯ୍ୟକାରୀ ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜଙ୍କୁ ସମର୍ଥନ କରି ଟ୍ରମ୍ପ ବିବୃତ୍ତି ଦେବା ପରେ ଦୂତାବାସ ପୁନର୍ବାର ଖୋଲିବା ନିଷ୍ପତ୍ତି ନିଆଯାଇଛି। ଡେଲସି ରୋଡ୍ରିଗେଜ ଆମେରିକା ସରକାରଙ୍କ ସହିତ ଆଲୋଚନା ବଜାୟ ରଖିବାକୁ ଚେଷ୍ଟା କରୁଛନ୍ତି। ଆମେରିକା ଦୂତାବାସ ନିଜର ସାମାଜିକ ଗଣମାଧ୍ୟମ ଚ୍ୟାନେଲଗୁଡ଼ିକରେ ଏକ ବିବୃତ୍ତି ଜାରି କରି କହିଛି, ପତାକାକୁ ଠିକ୍ 7 ବର୍ଷ ପରେ ପୁଣି ଉତ୍ତୋଳନ କରାଯାଇଛି। ଦୂତାବାସର ପୁନର୍ବାର ଖୋଲିବାକୁ ଦେଶର ଜନସାଧାରଣଙ୍କ ସମର୍ଥନ କରିଛନ୍ତି। ପରବର୍ତ୍ତୀ ଖବର, ଶିଶୁ ହତ୍ୟାକାରୀ ନେତାନ୍ୟାହୁ ଯଦି ଜୀବିତ ଥାନ୍ତି, ତେବେ ଆମେ ତାଙ୍କୁ ଖୋଜି ଖୋଜି ମାରିବୁ, ଆଇଆରଜିସି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ବିବାଦ ମଧ୍ୟରେ ଇସ୍ରାଏଲୀ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ମୃତ୍ୟୁ ହୋଇଥିବା ନେଇ ସୋସିଆଲ ମିଡିଆରେ ଗୁଜବ ପ୍ରସାରିତ ହେଉଛି। ଇରାନର ରିଭଲ୍ୟୁସନାରୀ ଗାର୍ଡ କର୍ପସ ପକ୍ଷରୁ ଏକ ବିବୃତ୍ତି ପରେ ଏହି ଗୁଜବ ଜୋର ଧରିଥିଲା। ଆଇଆରଜିସି କହିଥିଲା, ଯଦି ନେତାନ୍ୟାହୁ ଜୀବିତ ଅଛନ୍ତି, ତେବେ ଶିଶୁ ହତ୍ୟାକାରୀଙ୍କୁ ଖୋଜି ଖୋଜି ହତ୍ୟା କରିବା ପାଇଁ ଆଇଆର୍ଜିସି ନିଜର ସମସ୍ତ ଶକ୍ତି ଖଟାଇବ। ଆଇଆର୍ଜିସି ଏହା ମଧ୍ୟ ଅଭିଯୋଗ କରିଛି ଯେ ନେତାନ୍ୟାହୁଙ୍କୁ ନେଇ ଘରେ ରହିଥିବା ଅନିଶ୍ଚିତତା ଇସ୍ରାଏଲ ଭିତରର ଅଶାନ୍ତ ଏବଂ ସଙ୍କଟକୁ ପ୍ରତିଫଳିତ କରୁଛି। ଏହା ସୂଚିତ କରୁଛି, ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରାଯାଇ କିମ୍ବା ସେ ତାଙ୍କ ପରିବାର ସହିତ ଦେଶ ଛାଡ଼ି ପଳାଇଛନ୍ତି। ସାମାଜିକ ଗଣମାଧ୍ୟମରେ ଆଲୋଚନା ତୀବ୍ର ହୋଇଥିଲା, କାରଣ ନେତାନ୍ୟାହୁଙ୍କୁ କିଛି ସମୟ ଧରି ସାଧାରଣରେ ଦେଖାଯାଇନଥିଲା। ସେ କୌଣସି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦେଖାଯାଇନଥିଲେ କିମ୍ବା କୌଣସି ସୁରକ୍ଷା ବୈଠକରେ ଯୋଗ ଦେଇନଥିଲେ। ପରବର୍ତ୍ତୀ ଖବର, ଉରିରେ ପାକିସ୍ତାନୀ ଆତଙ୍କବାଦୀର ଗଡ଼ିଲା ମୁଣ୍ଡ, ଘେରାବନ୍ଦୀ କରି ଏନକାଉଣ୍ଟର, ସର୍ଚ୍ଚ ଅପରେସନ ଜାରି। ଜମ୍ମୁ କାଶ୍ମୀରର ଉରି ସେକ୍ଟରରେ ଭାରତୀୟ ସେନା ଏବଂ ଜମ୍ମୁ କାଶ୍ମୀର ପୋଲିସର ମିଳିତ ଅପରେସନରେ ଜଣେ ପାକିସ୍ତାନୀ ଆତଙ୍କବାଦୀର ମୁଣ୍ଡ ଗଡ଼ିଛି। ଏହି ଅପରେସନ ବାରାମୁଲା ଜିଲ୍ଲାର ବୁଛାରା ଅଞ୍ଚଳରେ କରାଯାଇଥିଲା। ଭାରତୀୟ ସେନା ଅନୁଯାୟୀ, ଜମ୍ମୁ କାଶ୍ମୀର ପୋଲିସଠାରୁ ମିଳିଥିବା ନିର୍ଦ୍ଦିଷ୍ଟ ଗୁପ୍ତ ସୂଚନା ଆଧାରରେ 14 ଏବଂ 15 ମାର୍ଚ୍ଚ ରାତିରେ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିବା ପାଇଁ ଏକ ମିଳିତ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ଅପରେସନ ସମୟରେ ଏକ ଘନ ଜଙ୍ଗଲ ଅଞ୍ଚଳରେ ଜଣେ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ଗତିବିଧି ଦେଖିବାକୁ ମିଳିଥିଲା। ସେନା ଅଞ୍ଚଳକୁ ଘେରାବନ୍ଦୀ କରି ଆତଙ୍କବାଦୀକୁ ଆତ୍ମସମର୍ପଣ କରିବାକୁ ଚେତାବନୀ ଦେଇଥିଲେ। କିନ୍ତୁ ଆତଙ୍କବାଦୀ ଆଖି ବୁଜି ଗୁଳି ଚଳାଇ ଜବାବ ଦେଇଥିଲେ। ସୁରକ୍ଷା ବାହିନୀ ପାଲଟା ଗୁଳିଚାଳନା କରିଥିଲା। ଏଥିରେ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଥିଲା। ମୃତ ପାକିସ୍ତାନୀ ଆତଙ୍କବାଦୀଙ୍କ ପାଖରୁ ଏକ ରାଇଫଲ, ପିସ୍ତଲ ଏବଂ ବିପୁଳ ପରିମାଣର ଗୁଳିଗୋଳା ସମେତ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଅଞ୍ଚଳରେ ଅନ୍ୟ କୌଣସି ଆତଙ୍କବାଦୀ ଲୁଚି ରହିଛନ୍ତି କି ନାହିଁ, ତାହା ଜାଣିବା ପାଇଁ ଅପରେସନ ଜାରି ରହିଛି। ପରବର୍ତ୍ତୀ ଖବର, ପିଲାଦିନର ବନ୍ଧୁ ଭାଂସିକାଙ୍କୁ ବିବାହ କଲେ କ୍ରିକେଟର କୁଲଦୀପ ଯାଦବ। ଭାରତୀୟ କ୍ରିକେଟ ଦଳର ପ୍ରମୁଖ ସ୍ପିନର କୁଲଦୀପ ଯାଦବ ତାଙ୍କ ପିଲାଦିନର ବନ୍ଧୁ ଓ ଦୀର୍ଘ ଦିନର ସାଥୀ ଭାଂସିକାଙ୍କୁ ବିବାହ କରିଛନ୍ତି। ଗତ 14 ମାର୍ଚ୍ଚରେ ଉତ୍ତରାଖଣ୍ଡର ମସୁରୀସ୍ଥିତ ଏକ ଆଲିସାନ ହୋଟେଲରେ ରାଜକୀୟ ଆୟୋଜନ ମଧ୍ୟରେ ଏହି ବିବାହ ସମ୍ପନ୍ନ ହୋଇଥିଲା। ହିମାଳୟ ପର୍ବତମାଳାର ମନୋରମ ପରିବେଶ ମଧ୍ୟରେ ଆୟୋଜିତ ଏହି ବିବାହ ଉତ୍ସବ ରାଜକୀୟ ଠାଟବାଟରେ ସଜାଯାଇଥିଲା। ବିବାହ ମଣ୍ଡପକୁ ସୁନା ଓ ହାତୀଦାନ୍ତ ରଙ୍ଗର ସଜାଣିରେ ଆକର୍ଷଣୀୟ ଭାବେ ସଜାଯାଇଥିଲା। ବିବାହ ସମୟରେ କୁଲଦୀପ ବେଜ୍ ଓ ସୁନା ରଙ୍ଗର ସେରୱାନୀ ପିନ୍ଧିଥିବା ବେଳେ ଭାଂସିକା ପାରମ୍ପରିକ ଲାଲ ଲେହେଙ୍ଗା ପିନ୍ଧି ଦେଖାଯାଇଥିଲେ। ପାରମ୍ପରିକ ଉତ୍ତର ଭାରତୀୟ ଶୈଳୀରେ ଦୁହେଁର ବିବାହ ଅନୁଷ୍ଠାନ ସମ୍ପୂର୍ଣ୍ଣ ହୋଇଥିଲା। ବିବାହ ପୂର୍ବରୁ ଶୁକ୍ରବାର ରାତିରେ ସଙ୍ଗୀତ ସମାରୋହ ଆୟୋଜିତ ହୋଇଥିଲା, ଯେଉଁଥିରେ ପ୍ରସିଦ୍ଧ ଗାୟକ ବିସ୍ମିଲ ସୁଫି ସଙ୍ଗୀତ ପ୍ରସ୍ତୁତ କରିଥିଲେ।